ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୋଲିସକୁ ବଡ଼ ସଫଳତା। ଆଠ ଜଣ ଜୁଆଡ଼ିଆକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ପାରଳାଖେମୁଣ୍ଡି ସ୍ଥିତ ନୂଆକାମ୍ପ ସାହି ନିକଟରେ ଜୁଆଆଡ଼ା ସମୟରେ ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ଆଠ ଜଣ ଜୁଆଡ଼ିଆକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ ଜୟରାମ ନାୟକ, ରେଡ୍ଡି ସାଇନାଥ, କଦାଗଳ ସୁରାଳୀ, ନାଦୁପୁରୀ ଶଙ୍କର ରାଓ, ତ୍ରିରାମ ରେଡ୍ଡି, ପୁରୁଷୋତ୍ତମ, ବାଲାମଧୁ, ଶିଲାଅପା ରାଓ, ସୁକୁ ସୁରିଓ, ତ୍ରିନାଥ ରାଓକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 54,000 ନଗଦ ଟଙ୍କା ସମେତ 8 ମୋବାଇଲ ଫୋନ, 104 ନମ୍ବର ପ୍ଲେଇଂ କାର୍ଡ, 3 ବାଇକ୍, ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। କରୋନା ଭାଇରସ ଚାଲିଥିବାରୁ ସେମାନଙ୍କୁ ଥାନା ଭିତରକୁ ଯିବା ପୂର୍ବରୁ ହ୍ୟାଣ୍ଡୱାସରେ ଭଲ ଭାବରେ ସଫା କରି ଭିତରକୁ ଯିବା ପାଇଁ କୁହାଯାଇଥିଲା। ପାରଳାଖେମୁଣ୍ଡରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, ଏଚ୍ଏମ୍ ଟିଭି।